ଜଣେ ବ୍ୟକ୍ତି ସୋମବାର ବଜାର ଯାଇ 2 କିଲୋ ଟମାଟୋ ଦେବାକୁ କହିଲେ। ବଜାରରେ ପସରା ମେଲାଇ ବସିଥିବା ବେପାରୀ ଆଶ୍ଚର୍ଯ୍ୟ। ଆଖପାଖରେ ସମସ୍ତେ ତାଙ୍କ ମୁହଁକୁ ଅନାଇଲେ। ବେପାରୀ କିଛି ନ କହି 2 କିଲୋ ଟମାଟୋ ଧରାଇଦେଲେ ବ୍ୟକ୍ତି ଜଣଙ୍କୁ। ବ୍ୟକ୍ତି ଜଣକ 50 ଟଙ୍କା ବାହାର କରି ଦାମ ପଚାରିଲେ, ଭାଇ କେତେ ଟଙ୍କା? ବେପାରୀ କହିଲେ 160 ଟଙ୍କା ହେଲା। 100 ଟଙ୍କା ଧରି ପିଆଜ ଆଉ ଟମାଟୋ ପାଇଁ ବଜାର ଆସିଥିବା ବ୍ୟକ୍ତିଙ୍କ ମୁଣ୍ଡ ଖରାପ। ପ୍ରତିଟି ବଜାରରେ ଏବେ ଏଭଳି ଅବସ୍ଥା। ଟମାଟୋ ଖଟାରେ ବି ଟମାଟୋ ପକାଇବାକୁ ଭୟ ଲାଗୁଛି। ଚିକେନ୍ ଆଉ ଡାଲି ତ 2 ଦିନ ହେଲା ଟମାଟୋକୁ ଝୁରୁଛନ୍ତି। ଯାହା କିଚେନ୍ରେ ଟମାଟୋ ତାକୁ ଲୋକେ ମହାଜନ କହିଲେଣି। କଟକ ଛତ୍ର ବଜାରରେ 80ରୁ 90 ଟଙ୍କା ପ୍ରତି କିଲୋ ଦରରେ ବିକ୍ରି ହେଉଛି ଟମାଟୋ। ଦର ଦେଖିଲେ ଟମାଟୋକୁ ଦୂର ଜୁହାର କରୁଛନ୍ତି ଗ୍ରାହକ। ସବୁଠାରୁ ବଡ଼ କଥା, 15ରୁ 20 ଦିନ ପର୍ଯ୍ୟନ୍ତ ଟମାଟୋ ଦର ଅପରିବର୍ତ୍ତିତ ରହିବ। ପାଗ ଅନୁକୂଳ ନଥିବା ଓ ଚାଷୀ କ୍ଷତି ସହୁଥିବାରୁ ଟମାଟୋ ଚାଷ କମିଯାଇଛି। ନାସିକ ଟମାଟୋ ଆମଦାନୀ କମ୍ ଥିବା ବେଳେ ବର୍ତ୍ତମାନ କେବଳ ବେଙ୍ଗାଲୁରୁରୁ ଆସୁଥିବା ଟମାଟୋ ଉପରେ ଭରସା କରିବାକୁ ପଡ଼ୁଛି। ଏଥିପାଇଁ ଟମାଟୋ ଦର ବୃଦ୍ଧି ପାଇଛି ବୋଲି କହିଛନ୍ତି ଛତ୍ର ବଜାର ବ୍ୟବସାୟୀ ସଂଘ ସମ୍ପାଦକ। ଏଇଟା ପ୍ରକୃତରେ ଦେଖିବାକୁ ଗଲେ ଟମାଟୋଟା ଆସେ ବାହାରେ, ମାନେ ଆଉଟ୍ ଅଫ୍ ଷ୍ଟେଟ୍, ଯେଉଁଟା ବେଙ୍ଗାଲୁରୁ ଆସୁଛି। ସେଇଟା କିଛି ଦିନ 15-20 ଦିନ ତଳେ ଟିକେ କମ୍ ଥିଲା, 40-50 ଟଙ୍କା ସବୁ ବିକୁଥିଲେ। ଆଉ ନୂଆ ଫସଲ ବାହାରିବାକୁ ତାଙ୍କର 15 ଦିନ ଡେରି ଅଛି। ଏଇ ପିରିୟଡ୍ ଭିତରେ ସେଠି ତାଙ୍କର ଷ୍ଟକ୍ଟା କମ୍ ହେଇଯାଇଛି ଯେଉଁ ଚାଷୀମାନଙ୍କ ପାଖରେ ଅଛି, ସେଠି ସେମାନେ ତାଙ୍କ ଯାହା ଇଚ୍ଛା ରେଟ୍ କହୁଛନ୍ତି। ଆଉ ପରିବା ରେଟ୍ ତ ସବୁ ବଢ଼ିଛି, ଟମାଟୋ ବି ଏକ୍ସେସ୍ ହେଇଯାଇଛି, 50-60, 60ରୁ ଆଜି 100 ପହଞ୍ଚିଯାଇଛି। ନେବାକୁ ପଡ଼ିବ, ରିକ୍ୱାରମେଣ୍ଟ ଫୁଲଫିଲ୍ କରିବାକୁ ପଡ଼ିବ। ଯେଉଁଠି 5 କିଲୋ ନେବା ସେଠି 1 କିଲୋ କାମ ଚଳିବାକୁ ପଡ଼ିବ। ଗତ ସପ୍ତାହରେ 25ରୁ 30 ଟଙ୍କାରେ ମିଳୁଥିବା ଟମାଟୋ ଭୁବନେଶ୍ୱରରେ 100ରୁ ଅଧିକ ଟଙ୍କାରେ ବିକ୍ରି ହେଉଛି। ରାଜଧାନୀ ଭୁବନେଶ୍ୱର 1 ନମ୍ବର ମାର୍କେଟରେ 100 ଟଙ୍କାରେ ଟମାଟୋ କିଣି ଗ୍ରାହକ ମୁଣ୍ଡରେ ହାତ ଦେଉଛି। ସେପଟେ ଚିନ୍ତାର ବିଷୟ ହେଲା, 2 ଦିନ ମଧ୍ୟରେ ଟମାଟୋ ଦର 150 ଛୁଇଁବ ବୋଲି କଞ୍ଚା ପରିବା ବ୍ୟବସାୟୀ ମହାସଂଘ କହିଛି। କେବଳ ଟମାଟୋ କାହିଁକି, ସବୁ ପରିବା ଦର ଏବେ ଆକାଶ ଛୁଆଁ। ମୋତେ ଡାକ୍ତର କହିଥିଲା କଞ୍ଚା ଟମାଟୋ ଆଉ ଖାଇଲେ ସ୍ୱାସ୍ଥ୍ୟ ପକ୍ଷେ ଭଲ, ତାହେଲେ ଆମର ତ ରୋଜଗାର କମ, ତାହେଲେ 100 ଟଙ୍କା ଦେଇକି ଖାଇବାଟା ସମ୍ଭବ? ନ ଖାଇବା ମଲେ ମରିବା ଆଉ କ'ଣ ଅଛି? ବ୍ୟବସାୟୀମାନେ କୃତ୍ରିମ ଅଭାବ ଦେଖାଉଛନ୍ତି, ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ଲାଇତି 150 ଟଙ୍କା କିଲୋ, ସିମଲା ମରିଚ 150 ଟଙ୍କା କିଲୋ, ପୋଟଳ 80 ଟଙ୍କା କିଲୋ, ଆଉ ଜହ୍ନି 60 ଟଙ୍କା କିଲୋ, ଭେଣ୍ଡି 80 ଟଙ୍କା କିଲୋ, ସବୁ ରେଟ୍ ଅଧିକା। କେମିତି କରିବା? କରିବାକୁ ତ ଖାଇବ ନାହିଁ, ମଣିଷ ଖାଇବ ତ ନିଶ୍ଚୟ, ଯେମିତି ବି ହେଲେ ଯେତେ ରେଟ୍ ବି ହେଲେ ଖାଇବାକୁ ପଡ଼ିବ। କ୍ୱାଣ୍ଟିଟି କମେଇବା ଆଉ କ'ଣ, ଯେମେ 2 କିଲୋ ନେବ ସେ 1/2 କିଲୋ ନେବ। 10-12 ଦିନ ତଳୁ ଗୋଟେ କ'ଣ ପୋକ ବା କ'ଣ ଗୋଟେ ଦୁର୍ଭାଗ୍ୟ ଲାଗିଛି, ଯେଉଁ ଗଛରେ 5 କିଲୋରୁ 7 କିଲୋ ଫସଲ ହୁଏ ସେଇଟା ଅଚାନକ ଆସ୍ତେ ଆସ୍ତେ ମାନେ 8 ଦିନ ହେଲା କମି ଯାଇକି 2-3 ଦିନ ହେଲା ପୁରା କମିଯାଇଛି। କିଲୋରୁ 1.5 କିଲୋ ଗୋଟେ ଗଛରୁ ବାହାରୁ ନାହିଁ। ଆଜି ବଜାର ହେଉଛି 60-70 ଟଙ୍କା କିଲୋ କର୍ଣ୍ଣାଟକରେ ହୋଲସେଲ୍ ମଣ୍ଡିରେ, ଆଉ ଯେଉଁ ରିଟେଲ୍ ସେଲ୍ ବିକା ହେଉଛି ସେଠି ବି 80-90 ଟଙ୍କା 100 ଟଙ୍କା ବିକା ହେଉଛି। ଏଣୁ ଏଇ 2-3 ଦିନ ଭିତରେ 150 ଟଙ୍କା ଉପରେ ଛୁଇଁବ ପଛେ, କିନ୍ତୁ କମିବାର ନାହିଁ। ଭୁବନେଶ୍ୱର 1 ନମ୍ବର ମାର୍କେଟରେ ବିନ୍ 200ରୁ 280 ଟଙ୍କା, ଝୁଡ଼ଙ୍ଗ 140ରୁ 200 ଟଙ୍କା, ବାଇଗଣ 80, ଜହ୍ନି 80, ଅଦା କିଲୋ ପ୍ରତି 260 ଟଙ୍କାରେ ବିକ୍ରି ହେଉଛି। କଟକରୁ ଇମ୍ରାନ ଖାନଙ୍କ ସହ ଭୁବନେଶ୍ୱର କବିତା ସ୍ୱାଇଁଙ୍କ ରିପୋର୍ଟ, ଆର୍କସ୍ ନ୍ୟୁଜ୍।